ଖାଇଦେବା ଖାଇଦେଇକି ଆଉ ମାନେ ସେଠି ଦୋକାନରେ ବସିବା। ଦୋକାନରେ ବସିବା କ'ଣ କାମ ଅଛି ଆପଣମାନଙ୍କୁ କହିବା ଆଉ। ଏଇଟା ହେଉଛି ଦୋକାନ। ପାଟିରେ ପିତା ଲାଗିଲା ବଟିକା। ହ୍ୟାଲୋ ଏଭ୍ରିୱାନ୍, ଜୟ ଜଗନ୍ନାଥ। ୱେଲକମ୍ କରୁଛି ଆଉ ଗୋଟେ ନୂଆ ବ୍ଲଗ୍କୁ। ସାଙ୍ଗମାନେ ମୁଁ ଏବେ ପୁଣି ପଳେଇ ଆସିଲି ଆମ ଗାଁ ଲୋକନାଥ ମନ୍ଦିର। ଆଉ କାଲି ମୋ ଦେହ ତ ଭଲ ନଥିଲା, ମୁଁ ଆଉ ମନ୍ଦିର ଆସିପାରୁନଥିଲି। ଆଜି ଦେହ ଟିକେ ଭଲ ଲାଗିଲା ବୋଲି ସାଙ୍ଗମାନେ ମେଡ଼ିସିନ ଖାଇଥିଲି, ଭଲ ଅଛି ଦେହ ଟିକେ। ଏବେ ମନ୍ଦିରକୁ ପଳେଇ ଆସିଲି। ଦେଖନ୍ତୁ ଆମ ପୁଣି ଗାଁ ଲୋକନାଥ ମନ୍ଦିରକୁ ପଳେଇ ଆସିଲି। ଆଉ ଏବେ ସାଙ୍ଗମାନେ ଠାକୁରଙ୍କୁ ଦର୍ଶନ କରିବା, ବାବା ମହାଦେବଙ୍କୁ ଦର୍ଶନ କରିବା। ପୂଜା ସରିଯାଇଛି ସାଙ୍ଗମାନେ, ନନା ପୂଜା କରିଦେଇକି ପଳେଇଲେଣି। ଏବେ ଗ୍ରିଲ୍ ଦିଆସରିଛି ତାଲା। ଦେଖନ୍ତୁ ତଥାପି ଆମେ ଠାକୁରଙ୍କୁ ଦର୍ଶନ କରିଦେବା ଏଇଠି। ଏବେ ସାଙ୍ଗମାନେ ଚାଲନ୍ତୁ ମାଆଙ୍କୁ ଟିକେ ଦର୍ଶନ କରିଦେବା। ଦେଖନ୍ତୁ ମାଆଙ୍କର ବି ପୂଜା ସରିଛି। ଚାଲନ୍ତୁ ସାଙ୍ଗମାନେ ମାଆଙ୍କୁ ବି ମୁଣ୍ଡିଆ ମାରିବା, ତାପରେ ଯିବା ବାବା ଲୋକନାଥଙ୍କୁ ଦର୍ଶନ କରିବା। ଭିତରକୁ ଯିବା। ମୁଁ ଏବେ ବାବାଙ୍କୁ ଦର୍ଶନ ସାରିଦେଲି, ବାବାଙ୍କର ଦର୍ଶନ ଶାନ୍ତିରେ ହେଇଗଲା। ଭଲରେ ଏବେ ସାଙ୍ଗମାନେ ଚାଲନ୍ତୁ ଆମେ ଯିବା ଘରକୁ। ମନ୍ଦିରର ଚାରିପାର୍ଶ୍ୱରେ ଦେଖନ୍ତୁ ଲୋକ ଏତେ ନଥିଲେ, 2-3 ଜଣ ଲୋକ ଥିଲେ। ଚାଲନ୍ତୁ ଏବେ ଯିବା ଘରକୁ। ବାବା ମହାଦେବଙ୍କୁ ତ ଦର୍ଶନ ହେଲା, ଲୋକନାଥଙ୍କୁ ଦର୍ଶନ ହେଲା। ଏ ବଜରଙ୍ଗବାଲିଙ୍କୁ ଟିକେ ଦର୍ଶନ କରିଦେବା ସାଙ୍ଗମାନେ। ସବୁ ଠାକୁରଙ୍କୁ ଆମେ ଦର୍ଶନ କରିଦେଲେ। ଏବେ ଯାଉଛି ସାଙ୍ଗମାନେ ଘରକୁ। ବାଟରେ ଦେଖଉଛି ବ୍ୟାକ୍ କ୍ୟାମେରା, ଦେଖନ୍ତୁ ଇଏ ହେଉଛି ଆମ ଗାଁ ରୋଡ଼। ଚାଲିଛି ମୋ ସାଙ୍ଗମାନେ, ଘର ପାଖାପାଖି ହେଇଗଲେଣି ସାଙ୍ଗମାନେ। ଆମର ଆଗରେ ନୂଆ ସକାଳ କ୍ଲବ ଦେଖନ୍ତୁ ବ୍ୟାନର ମରା ହେଇଛି, ସେଇଠି ଆମ ଘର ସାଙ୍ଗମାନେ। ଚାଲନ୍ତୁ ଯିବା। ଘରେ ପହଞ୍ଚିକି ସାଙ୍ଗମାନେ ଏବେ ଟିକେ ଖାଇଦେବା ଭୋଗ ଆଉ ବିସ୍କୁଟ ଖାଇଦେବା। ଖାଇଦେଇକି ଆଉ ମାନେ ସେଠି ଦୋକାନରେ ବସିବା। 2-3 ସାଙ୍ଗ ଚେଞ୍ଜ ପଇସା ଗଣିଦେବା। ବାପା କୁଜଙ୍କୁ ନେଇକି ଯିବା ହାଟକୁ। 4, 5, 6, 7, 8, 9, 10, 100 ଟଙ୍କା ହେଲା। ଆଉ ବାପାଙ୍କୁ ପଚାରିବେ ଆଉ ନେବେ କ'ଣ କରିବେ। ସାଙ୍ଗମାନେ ଟିକେ ମୁଁ ମେଡ଼ିସିନଟା ଖାଇଦେବା, ଦେହ ଯେହେତୁ ଭଲ ନାହିଁ ମେଡ଼ିସିନ ଖାଇବା। ପାଣି ମୁନେ ପାଟିରେ ପିତା ଲାଗିଲା ବଟିକା। ଜବର ପିତା ଚୁଚିକି ଦେଲି। ଇଏ ଏତେ ଜୋରେ ପିତା ବଟିକା। ପାଟିରେ ପକେଇ ଦେଇକି ଆଗ ତରା ପିତା ଜବର ପିତା। ଅଲଗା ଦେଇଲୁ ବୋପା, ଏତେ ଜୋର ସାଙ୍ଗମାନେ ବଟିକା ପିତା ଥିଲା। ଏଇ ବଟିକାଟି ଏତେ ଜୋର ପିତା କହିପାରିବି, ବିଶ୍ୱାସ କରୁନି। ଛାଡ଼ ମତେ ବାଡ଼ ଅନାଇ ଖାଇଦିଏ, ଭୋକ କଲା ମତେ। ତଣ୍ଟିଟା ବି ଫିଟୁନି ନା, ଭଲ ଲାଗୁନି ଦେହ, କାଶ ଖାଲି ହେଉଛି। ଏବେ ଚାଲନ୍ତୁ ସାଙ୍ଗମାନେ ଖାଇଦେବା। ଖାଇବାରେ କ'ଣ ଅଛି, ଭାତ, ଡାଲି, ଟମାଟୋ ଆଉ ଗୋଟେ ଶାଗ ଆଉ ଗୋଟେ ମିକ୍ସଚର। ଖାଇଦେବା। ଖାଇଦେଇ ସାଙ୍ଗମାନେ ଆପଣମାନଙ୍କ ସହିତ ପୁଣି କଥା ହେବା। ସାଙ୍ଗମାନେ ମୁଁ ତ ବର୍ତ୍ତମାନ ଖାଇଦେଲି। ଆଉ ମେଡ଼ିସିନଟା ଖାଇବାର ଅଛି। ମେଡ଼ିସିନ ଆଉ ଟିକେ ଯାଉ, 5 ମିନିଟ୍ କି 10 ମିନିଟ୍ ଯାଉ, ମେଡ଼ିସିନ ଖାଇବା ସାଙ୍ଗମାନେ। ତାପରେ ଆଜି ମୁଁ ସାଙ୍ଗମାନେ ଘରେ ଅଛି, ଦେଖିବା ଆଜି କୁଆଡ଼େ ଯାଉଛେ କି ନାହିଁ। ବ୍ଲଗ୍ ସାଙ୍ଗମାନେ କଣ୍ଟିନ୍ୟୁ ଆପଣମାନେ ଦେଖନ୍ତୁ। ସାଙ୍ଗମାନେ ଆପଣମାନଙ୍କୁ ଆଉ ମୁଁ କ'ଣ କହିବି, ଆଜି ଦିନମାନ ସାରା ଘରେ ମୁଁ ରେଷ୍ଟ ନେଇଛି। ଆଉ କୁଆଡ଼େ ଆଜି ଭିଡ଼ିଓ କରିବା ପାଇଁ ଯାଇନାହିଁ। ଆପଣମାନେ ଭାବୁଥିବେ ମୁଁ ଭିଡ଼ିଓ ପକେଇବିନି ଆଜି, କିନ୍ତୁ ଆଜି ସାଙ୍ଗମାନେ ବି ଭିଡ଼ିଓ ପଡ଼ିବ। ଆଉ ଅପଲୋଡ଼ କାଲି ସାଙ୍ଗମାନେ ସକାଳ 8ଟାରେ ହେବ। ଆଉ ଭିଡ଼ିଓକୁ ସାଙ୍ଗମାନେ କଣ୍ଟିନ୍ୟୁ ଦେଖିବେ, ଜମା ବି ସ୍କିପ୍ କରିବେନି। କାହିଁକିନା ଆମେ ଘରେ ରହିକି ବି ଭିଡ଼ିଓ ବନାଉଛୁ ସାଙ୍ଗମାନେ। ଆଉ ଏଡ଼ିଟିଂ କରିବା ପାଇଁ ସାଙ୍ଗମାନେ ଜାଣିଥିବେ କେତେ ମେହନତ ଲାଗେ। ଆଉ ଭିଡ଼ିଓ ବନେଇ ସାରିଲା ପରେ ଯେତେବେଳେ ଏଡ଼ିଟିଂ ନ କରିବ, ଭିଡ଼ିଓକୁ ପୋଷ୍ଟ ନ କରିବ, ମୋବାଇଲରେ ଷ୍ଟୋର୍ ହେଇକି ରହିବ। ସେଥିପାଇଁ ସାଙ୍ଗମାନେ ଭିଡ଼ିଓ ଘରେ ରହିକି ବି ଆପଣମାନେ କରନ୍ତୁ। ଆଉ ଡେଲି ଗୋଟିଏ ଭିଡ଼ିଓ ଅପଲୋଡ଼ କରନ୍ତୁ।
ଆପଣମାନେ କିଛି ନହେଲେ ଆପଣମାନଙ୍କ ସ୍କିଲ୍ ଇମ୍ପ୍ରୁଭ୍ ହେବ। ଯାହାହେଲେ ବି ଆପଣମାନଙ୍କର ଯେଉଁ କହିବା ସ୍କିଲ୍ କିମ୍ବା କଥାବାର୍ତ୍ତା କରିବା ସ୍କିଲ୍, କ୍ୟାମେରାକୁ ଦେଖିବା ସ୍କିଲ୍ ସବୁ ଇମ୍ପ୍ରୁଭ୍ ହେଇଯିବ ଆରାମସେ ଧୀରେ ଧୀରେ। ଗୋଟେ ବର୍ଷ ସାଙ୍ଗମାନେ ଆପଣମାନେ ଖାଲି ଭିଡ଼ିଓ ଅପଲୋଡ଼ କରନ୍ତୁ, କିଛି ଭ୍ୟୁ କଥା ଚିନ୍ତା କରନ୍ତୁନି, ଭ୍ୟୁ ଧୀରେ ଧୀରେ ଆସିବ। ଭ୍ୟୁ ସାଙ୍ଗେ ସାଙ୍ଗେ ଆସିନି ସାଙ୍ଗମାନେ। ଭ୍ୟୁ ଯଦି ସାଙ୍ଗେ ସାଙ୍ଗେ ଆସିଥାନ୍ତା, ଯେଉଁମାନେ ଅଛନ୍ତି ସବୁ ଏବେ ବଡ଼ ବଡ଼ କ୍ରିଏଟର୍, ତାଙ୍କର ତମେ ଦେଖିଥିବ ଟିକେ ପ୍ରଥମରୁ ଯେମିତି ସିଏ ସବୁ ଷ୍ଟାର୍ଟ କରିଛନ୍ତି, ତାଙ୍କର କ'ଣ ପଳେଇ ଆସୁଥିଲା ଲକ୍ଷେ 2 ଲକ୍ଷ 1 ମିଲିୟନ୍ ଏମିତି ଆସୁଥିଲା। ସେଇ 200 500 1K 2K ଏମିତି ହିଁ ଆସିଥିଲା। ଆଉ ଏମିତି କଣ୍ଟିନ୍ୟୁ ଭିଡ଼ିଓ ପୋଷ୍ଟ କଲେ ସବୁ ଜିନିଷ ସମ୍ଭବ ହୋଇପାରିବ। ଆପଣମାନେ ଭାବନ୍ତୁନି କୌଣସି ଜିନିଷ ଗୋଟେ ଦିନ କିମ୍ବା 6 ମାସ କିମ୍ବା ବର୍ଷେ ଭିତରେ ପାଇଯାଆନ୍ତି। ମେହନତ ଗୋଟେ ଜିନିଷ, ସବୁ ଜିନିଷରେ ଯଦି ଆପଣମାନେ ଲଗେଇବେ ତାହେଲେ ଆପଣଙ୍କ ଭିଡ଼ିଓ ଗ୍ରୋ କରିବ। ଆଉ ଦିନେ ଅଧେ ଭିଡ଼ିଓରେ ଏମିତି କହିଦେବା ହ୍ୟାଲୋ ଗାଇଜ୍ ମୁଁ ୱେଲକମ୍, ଆପଣମାନଙ୍କୁ ମୁଁ ହେଲା ଏଇଆ ସେଇଆ, ଆପଣମାନଙ୍କ ଆଇଡ଼ି ଚାଲିଯିବ, ଏଇଟା କେବେ ବି ଇମ୍ପସିବଲ୍। ଆପଣମାନେ ଭାବନ୍ତୁ ଦିନେ ଯଦି ଭିଡ଼ିଓ କରିବାଟା ଆପଣମାନେ ଭାବୁଛନ୍ତି ସହଜ, ଜମା ବି ସହଜ ନୁହେଁ। ଇଏ ବି ଗୋଟେ କାମ ସାଙ୍ଗମାନେ। ସବୁ ଜିନିଷ ଗୋଟେ କାମ ଟାଇପ୍ର ଭାବନ୍ତୁ। ଯଦି ତାକୁ ଆପଣ ପ୍ରଫେସନାଲ୍ ଟାଇପ୍ର କାମ କଲେ, ଯଦି ହାର୍ଡ଼ୱାର୍କ କଲେ, ଡେଲି ଆପଣଙ୍କ ରୁଟିନ୍ଟାକୁ ଟାଇମ୍ ଟେବୁଲ୍ରେ ରଖିଲେ, ଆଉ ଡେଲି ଅପଲୋଡ଼ କଲେ ଟାଇମ୍ ଟୁ ଟାଇମ୍, ତାପରେ ଆପଣଙ୍କ ଭିଡ଼ିଓ ଭାଇରାଲ୍ ଧୀରେ ଧୀରେ ହେବ। ଏତିକି ମୁଁ ସାଙ୍ଗମାନେ କହୁଛି। ଦେହଟା ମୋର ଭଲ ନାହିଁ ଯେହେତୁ ସାଙ୍ଗମାନେ କେଉଁଠି ବାହାରେ ସୁଟ୍ କରିବାକୁ ଯାଉନି, ଘରେ ବସିକି ସୁଟ୍ କରୁଛି। ଆଉ ଯଦି ମୋ ଭିଡ଼ିଓ ସାଙ୍ଗମାନେ ଭଲ ଲାଗୁଥିବ, ଆଉ ଯଦି ମୁଁ କହିବାଟା ମୋର ଠିକ୍ ଅଛି, ଆପଣମାନେ ମୋ ଲାଇକ୍ କରିବେ ଆଉ ସବସ୍କ୍ରାଇବ୍ କରିଦେବେ। ଏମିତି କଲେ ଆପଣମାନଙ୍କ ସହିତ ପୁଣି ଭେଟ ହେବ, ପୁଣି ଦେଖା ହେବ। ରହୁଛି ସାଙ୍ଗମାନେ, ଜୟ ଜଗନ୍ନାଥ।